ଘଟିଗଲା ଭୟଙ୍କର ବାଇକ୍ ଦୁର୍ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ହେଲେ ଗୁରୁତର। ମୋହନା ଥାନା ଅନ୍ତର୍ଗତ ଚାପଡ଼ପଙ୍କା ନିକଟରେ ବାଇକ୍ ଦୁର୍ଘଟଣା ଘଟି ଜଣେ ମୃତ୍ୟୁବରଣ କରିଥିବା ବେଳେ ବାଇକ୍ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ତେବେ ସୂଚନା ରହିଛି, ବାଇକ୍ଟି ଅଡ଼ବାରୁ ମୋହନା ଆସିବା ବେଳେ ଗୁଣ୍ଡିମା ନିକଟରେ ଲିଫ୍ଟ ମାଗି ଜଣେ ବ୍ୟକ୍ତି ବସିଥିଲେ। ଦୁହେଁ ମୋହନା ଆସିବା ବେଳେ ଚାପଡ଼ପଙ୍କା ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଦୁଇ ଜଣ ଛିଟିକି ପଡ଼ିଥିଲେ। ସେଥିରୁ ଲିଫ୍ଟ ମାଗିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ହେଲେ ତାଙ୍କର ପରିଚୟ ମିଳିପାରିନି। ଘଟଣାସ୍ଥଳରେ ମୋହନା ପୁଲିସ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସୂଚନା ଦେଇଛନ୍ତି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିନିଧି ଟିଭି।